ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଜାଣିବା ଜମି ମେଜରମେଣ୍ଟ ବିଷୟରେ ଓ ଜମି କେମିତି ମାପ କରାଯାଏ। ତ ସେ ବିଷୟରେ ଆମେ ଜାଣିବା। ଏଇଟା ସର୍ଟ ଭିଡ଼ିଓ ହେବ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଜମି ମେଜରମେଣ୍ଟ ସମୟରେ ଯେଉଁଟା କମନ୍ ୟୁଜ୍ ହୋଇଥାଏ, ଭୁବନେଶ୍ୱର, କଟକ ଆଉ ଅଦର ଡିଷ୍ଟ୍ରିକ୍ଟରେ ଯେଉଁଟା କମନ୍ ୟୁଜ୍ ହୋଇଥାଏ, ଆମେ ସେଇ ବିଷୟରେ ଜାଣିବା। ଜମି କିଣିବା ପୂର୍ବରୁ ଯେଉଁଟା କମନ୍ ୟୁଜ୍ ହୋଇଥାଏ, ଯେଉଁଟା କମନ୍ ମେଜରମେଣ୍ଟ, ତ ସେଇଟା ଆପଣ ଜାଣିବା ନିହାତି ଦରକାର। ଏଇଟା ସବୁଦିନ ପାଇଁ ମନେ ରଖିବା ଦରକାର। ତ ଏବେ ଜାଣିବା, ଓଡ଼ିଶାର ଗୋଟେ ଏକର କେତେ ସ୍କୋୟାର ଫିଟ୍, ଗୋଟେ ଗୁଣ୍ଠ କେତେ ସ୍କୋୟାର ଫିଟ୍, ଗୋଟେ ଡିସିମିଲ୍ କେତେ ସ୍କୋୟାର ଫିଟ୍। ଅଲଗା ଷ୍ଟେଟ୍ରେ, ଅଦର ଷ୍ଟେଟ୍ରେ ଅଲଗା ପ୍ରକାର ମେଜରମେଣ୍ଟ ଥାଏ। ତ ଆମେ ଖାଲି ଓଡ଼ିଶା ଭିତରେ କ'ଣ ଅଛି, ସେ ମେଜରମେଣ୍ଟ ବିଷୟରେ ଜାଣିବା। ଗୋଟେ ଏକର ଭୁବନେଶ୍ୱରରେ 43,560 ସ୍କୋୟାର ଫିଟ୍ ଆଉ ଅଦର ଡିଷ୍ଟ୍ରିକ୍ଟରେ ବି 43,560 ସ୍କୋୟାର ଫିଟ୍ ଅଛି। ଗୋଟେ ଏକର ଭୁବନେଶ୍ୱରରେ 1000 ଡିସିମିଲ୍ ଅଛି, କିନ୍ତୁ ଅଦର ଡିଷ୍ଟ୍ରିକ୍ଟରେ ସେଇଟା 100 ଡିସିମିଲ୍ ହେଇଯିବ। 1 ଡିସିମିଲ୍ ଭୁବନେଶ୍ୱରରେ 43.56 square feet ଅଛି ଆଉ ଅଦର ଡିଷ୍ଟ୍ରିକ୍ଟରେ 435.6 square feet ଅଛି। ଗୋଟେ ଏକର ଭୁବନେଶ୍ୱରରେ 55 ଗୁଣ୍ଠ ଅଛି, କିନ୍ତୁ ଅଦର ଡିଷ୍ଟ୍ରିକ୍ଟରେ ସେଇଟା 25 ଗୁଣ୍ଠ ହେଇଯିବ। ଭୁବନେଶ୍ୱରରେ ଗୋଟେ ଗୁଣ୍ଠ 18 ଡିସିମିଲ୍ ଅଛି ଆଉ ଅଦର ଡିଷ୍ଟ୍ରିକ୍ଟରେ ସେଇଟା 4 ଡିସିମିଲ୍ ଅଛି। ଏବେ ଲାଷ୍ଟରେ ଜାଣିବା, ଗୋଟେ ଗୁଣ୍ଠ କେତେ ସ୍କୋୟାର ଫିଟ୍ ଅଛି। ତ ଭୁବନେଶ୍ୱରରେ ଗୋଟେ ଗୁଣ୍ଠ 784 ସ୍କୋୟାର ଫିଟ୍ ରହିବ ଆଉ ଅଦର ଡିଷ୍ଟ୍ରିକ୍ଟରେ 1742.4 ସ୍କୋୟାର ଫିଟ୍ ରହିବ। ଏଇ ଯେଉଁ ଦେଖିଲେ, ଏଇଗୁଡ଼ାକ କମନ୍ ୟୁଜ୍। ଏଇଗୁଡ଼ାକ ଲୋକମାନେ ବେସିକାଲି ମେଜରମେଣ୍ଟ ପାଇଁ ୟୁଜ୍ କରୁଛନ୍ତି। ତ ୟାର ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ତ ବିବିଏସ୍ଆର୍ ପ୍ରପର୍ଟିରେ ତ ଗୋଟେ ସାଇଡ଼୍ 30 ଫୁଟ ଅଛି ଆଉ ଗୋଟେ ସାଇଡ଼୍ 26.1 ଫୁଟ ଅଛି। ତ ଏଇଟା ଇଣ୍ଟୁ କରିଦେଲେ ଏଇଟା 784 ସ୍କୋୟାର ଫୁଟ ହେଇଯିବ। ଆଉ 784 ସ୍କୋୟାର ଫୁଟ ମାନେ 1 ଗୁଣ୍ଠ। ଗୋଟେ ଗୁଣ୍ଠକୁ 18 ଡିସମିଲ୍ କୁହାଯାଏ। ତ ଏପଟେ ଆପଣ ଦେଖିପାରୁଥିବେ ଅଦର ଡିଷ୍ଟ୍ରିକ୍ଟର ପ୍ରପର୍ଟି। ତ ଗୋଟେ ପଟ ସାଇଡ଼୍ରେ ଅଛି 40 ଫୁଟ, ଆଉ ଗୋଟେ ପଟ ସାଇଡ଼୍ରେ ଅଛି 43.56 feet। ତ ଦୁଇଟାକୁ ମଲ୍ଟିପ୍ଲାଏ କରିଦେଲେ ତ 1742 ସ୍କୋୟାର ଫୁଟ ଆସିବ। ଆଉ ଏଇଠି 1742 ସ୍କୋୟାର ଫୁଟଟା ଗୋଟେ ଗୁଣ୍ଠରେ ଯିବ। ଏଇଠି ଗୋଟେ ଗୁଣ୍ଠ 4 ଡିସମିଲ୍ ହେଉଥିବା ବେଳେ ଭୁବନେଶ୍ୱରରେ ପ୍ରପର୍ଟିରେ ଗୋଟେ ଗୁଣ୍ଠ 18 ଡିସମିଲ୍ ରହିବ। ଭୁବନେଶ୍ୱରରେ ଗୋଟେ ଗୁଣ୍ଠର ସାଇଜ୍ ଛୋଟ ରହିବ ଆଉ ଅଦର ଡିଷ୍ଟ୍ରିକ୍ଟର ଗୁଣ୍ଠର ସାଇଜ୍ ବଡ଼ ରହିବ। ଆହୁରି କିଛି ବହୁତ ମେଜରମେଣ୍ଟ ଅଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।